ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସ୍ୱାଧୀନତା ଦିବସ ଉପରେ 10 ଧାଡ଼ି ଭାଷଣ କହିବାକୁ ଯାଉଛି। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବୃନ୍ଦ, ଉପସ୍ଥିତ ଅତିଥିଗଣ ଏବଂ ଏଠାରେ ଥିବା ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଆମେ ଆମ ଦେଶର 77ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଦୀର୍ଘ 200 ବର୍ଷ ଧରି ଆମ ଦେଶକୁ ଶାସନ କରିଥିବା ଇଂରେଜମାନଙ୍କ କବଳରୁ ମୁକ୍ତ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ଯେତେ ପ୍ରଶଂସା କଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲା ଲାଜପତ ରାୟ, ରାଣୀ ଲକ୍ଷ୍ମୀବାଇ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଭଗତ ସିଂ, ଏମିତି ବହୁ ବୀରମାନଙ୍କର ଅବଦାନ ରହିଛି ଆମ ଭାରତକୁ ସ୍ୱାଧୀନ କରିବାରେ। ଏମାନଙ୍କ ଦୃଢ଼ ମନୋବଳ ଯୋଗୁଁ ଆମ ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କଲା। ସେହିଦିନଠାରୁ ଆମେ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସିଛୁ। ଏହି ଦିନ ଆମ ଦେଶର ପ୍ରତ୍ୟେକ ଲୋକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରି ସ୍ୱାଧୀନତା ଦିବସ ପାଳନ କରିଥାନ୍ତି। ଆମ୍ଭମାନଙ୍କର ଏହା ଦାୟିତ୍ୱ ଯେ ଆମ୍ଭେମାନେ ଆମର ପ୍ରିୟ ଦେଶକୁ ସ୍ୱଚ୍ଛ, ସୁନ୍ଦର, ଶିକ୍ଷିତ, ନିଶାମୁକ୍ତ, ପ୍ରଗତିଶୀଳ କରିବା ଏବଂ ଶତ୍ରୁ କବଳରୁ ସବୁବେଳେ ସୁରକ୍ଷିତ ରଖିବା। ଚାଲନ୍ତୁ, ଆମେ ସମସ୍ତେ ମିଶି ଏକ ଶପଥ ନେବା ଯେ ଆମେ ଆମ ଦେଶକୁ ସବୁବେଳେ ଭଲ ପାଇବା ଏବଂ ଏହାକୁ ବିଶ୍ୱର ସର୍ବଶ୍ରେଷ୍ଠ ଦେଶ ରୂପେ ଗଢ଼ି ତୋଳିବା। ଜୟ ହିନ୍ଦ, ଜୟ ଭାରତ।